ସବୁଦିନ ସେଇ ପୋଲ ଉପରେ ବସୁଥିଲେ। ଶେଷରେ ସେଇ ପୋଲ ତଳେ ହିଁ ତାଙ୍କ ସହ ଘଟିଛି ଏଭଳି ଘଟଣା। ରାତିରେ ଘନ ଘନ କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତରେ ସାରା ଅଞ୍ଚଳ ଶୂନଶାନ ହୋଇପଡ଼ିଥିବା ବେଳେ ଅଞ୍ଚଳରେ କିନ୍ତୁ ଘଟିଗଲା ଏଭଳି ଘଟଣା। ଘର ନିକଟରେ ଥିବା ପୋଲ ଉପରେ ଏକାକୀ ବସିଥିବା ବେଳେ ଟିକିଏ ଅସାବଧାନତା ଯୋଗୁଁ ପୋଲରୁ ତଳକୁ ଖସି ପଡ଼ିଥିଲେ ଆଉ ଅକାଳରେ ଚାଲିଗଲା ଜୀବନ। ହଁ ଆଜ୍ଞା, ଟିକେ ଦେଖନ୍ତୁ, ଏ ହେଉଛି ସେଇ ପୋଲ। କାମ ସାରି ସବୁଦିନ ଏହି ପୋଲ ଉପରେ ବସୁଥିଲେ। ଶୁଖିଲା କେନାଲ ତଳେ ଜଗି ବସିଥିଲା ଜମ ଆଉ ନେଇଗଲା ନିରୀହ ଲୋକର ଜୀବନ। ଶୁଖିଲା କେନାଲରେ ବାପାଙ୍କ ମୃତଦେହକୁ ଦେଖି ଏ ଝିଅ ଆଖିରୁ ଧାର ଧାର ହୋଇ ବୋହି ପଡ଼ୁଛି ଲୁହ। ଦୁଃଖର ପାହାଡ଼ଟା ଆଜି ପରିବାର ଉପରେ ଛିଡ଼ି ପଡ଼ିଲା। ଆଜି ସବିଙ୍କ ଆଖିରୁ ଧାର ଧାର ହୋଇ ବୋହି ପଡ଼ୁଛି ଲୁହ। ହଁ ଆଜ୍ଞା, ଜୀବନ ସାରା ପରିବାର ପାଇଁ ରୋଜଗାର କରୁଥିଲେ, ଜୀବନ ଯିବା ବେଳେ ପରିବାରକୁ ନେଇ ଦେଖିଥିବା ସ୍ୱପ୍ନ ସବୁକିଛି ଲିଭିଗଲା। ରୋଜଗାରିଆ ମଣିଷଟିର ଜୀବନ ଦୀପ ସବୁଦିନ ପାଇଁ ଲିଭିଗଲା। ସୋମବାର ଦିନ ତ ଦିନ ସାରା କାମ କରୁଥିଲେ, ଗଲେ ବାରଟା ବେଳେ ଆସିଲେ ଖାଇଲା, ତାପରେ ସଞ୍ଜବେଳେ ଆମେ ତ ଚାଉଳ ଆଣିକି ପଳେଇଗଲୁ। ସଞ୍ଜବେଳେ ଆସିଲା, ଆସିଲା ବେଳକୁ ପାଞ୍ଚଟା ବେଳେ ଆମେ ଚାଉଳ ଆଣିକି ପହଞ୍ଚେଇଲା। ଆଣିକି ପହଞ୍ଚେଇଲାକୁ ଚାଉଳ ଫାଳ ସବୁ ଘର ରଖିଦେଲା। ତାପରେ ତ ବୁଢ଼ା ବାହାରିକି ଯାଇଛି ଆଉ, ଭାଇ ଗଲେ ଖୋଜିତେ, ଭାଇ ଯାଇକି ଖୋଜିଲା, ଗୋଟେ ପାଇଲେନି। ତା ଦିନକୁ ସକାଳେ କାଲି ସଞ୍ଜବେଳେ ଆମକୁ ଜଣେଇଲେ ଆଉ ଫୁଲ ତଳେ କେନାଲ ଭିତରେ ସିଏ ପଡ଼ିଛି, ଆମେ ବି ଦେଖିଲୁ, ଚାରିଆଡ଼େ ଖୋଜିଲେ ସାର୍। ଆଉ କାଲି ତିନିଟା ଚାରିଟା ବେଳେ ଡେଡ଼୍ ବଡ଼ି ମିଳିଲା। ସେଇଠି ଗୋଟେ ଛେଳି ଛୁଆଟା ପଡ଼ିଯାଇଥିଲା, ସେଇ ଛେଳି ଛୁଆଟାକୁ ଖୋଜିବା ଇଏରେ ତଳକୁ ଓହ୍ଲାଇଥିଲେ ଲୋକ, ସେଇଠି ଦେଖିଲେ ଯେ ଇଏ ପଡ଼ିଛି। ଆଉ ବଡ଼ ଦୁଃଖର ବିଷୟ ଯେ ଘରର ଏକମାତ୍ର ରୋଜଗାରିଆ ମଣିଷଟା ଆଜି ଶାନ୍ତ ପଡ଼ି ନିଘୋଡ଼ ନିଦରେ କେନାଲରେ ଶୋଇଗଲେ, ଆଉ ଯେତେ ଡାକିଲେ ବି ଆଉ ଉଠୁ ନାହାନ୍ତି। ପରିବାରର ଦୁଃଖ କଷ୍ଟ ଯନ୍ତ୍ରଣାକୁ ପିଇ ଶେଷ ସମୟ ପରିଣତ ବସରେ ଆଖି ବୁଝିଦେଲା ବିଚରା ମଣିଷଟା, ଯାହା ଆଜି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଗାଁରେ ଶୋକାକୁଳ ପରିବେଶ ଭିତରେ ବାପାର ଶବ ପାଖରେ ସେହି ପୋଲ ନିକଟରେ ବିଚରା ଝିଅଟି ବସି ବାପାଙ୍କୁ ହରାଇ ଛାତି ଫଟା କାନ୍ଦଣା କାନ୍ଦୁଛି ଆଉ ମନେ ମନେ ବାପାଙ୍କୁ ଛୁରୁଛି। ମୟୂରଭଞ୍ଜ ଜିଲ୍ଲା ଖଲାଡ଼ି ପଞ୍ଚାୟତର 19 ନମ୍ବର ୱାର୍ଡ ଦୂତିକା ଦେଇପୁର ରାସ୍ତାରେ ଥିବା କେନାଲ ପୋଲ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଚୁଳିଆପୁଟୁ ପାଟପୁର ଗାଁର 48 ବର୍ଷୀୟ ବୁଦ୍ଧିଆ ସିଂ ଦିନ ସମୟରେ ଚାଉଳ ଆଣିବାକୁ ଯାଇଥିଲେ, କିନ୍ତୁ ସେ ଚାଉଳ ଆଣିବା ତାଙ୍କର ଶେଷ ଦିନ ହୋଇଗଲା ଆଉ କେନାଲରେ ପଡ଼ି ଶେଷରେ ତାଙ୍କର ଜୀବନ ଚାଲିଗଲା। ଆଉ କେନାଲ ଭିତରକୁ ଏକ ଛେଳି ଛୁଆଟି ତଳକୁ ଖସି ଯାଇଥିବା ବେଳେ ତାକୁ ଆଣିବାକୁ ଯାଉଥିବା ବେଳେ ଗ୍ରାମବାସୀ ଦେଖିଥିଲେ ବୁଦ୍ଧିଆଙ୍କ ମୃତଦେହ। ଏହାପରେ ପରିବାର ଓ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଉଦଳା ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।